ନମସ୍କାର, କୁହୁ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିବ ତ please like, share, subscribe and ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଦେଖିପାରୁଥିବେ, ମୁଁ ଏଠି ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଧୋଇ ନେବେ, ତାପରେ ଟିକେ ଛୁରୀରେ କ୍ରସ୍ ଲଗାଇ ନେବେ, କାରଣ ଭଲ ଭାବରେ ସିଝିଯିବ। ଆଉ ଏଠି ଟିକେ ଲୁଣ ପକାଇକି ସିଝେଇବେ ଜଲ୍ଦି ସିଝିବା ପାଇଁକା। ଏଠି ପ୍ରେସରରେ ମୁଁ 4ଟା ହୁଇସିଲ୍ ଦେଇ କାଢ଼ି ନେଇଛି। ଦେଖନ୍ତୁ, ଆଳୁ ଏଇଠି ମୋର ଭଲ ଭାବରେ ସିଝି ନେଇଛି। ଆଉ ଭାବୁଥିବେ ରେସିପିଟା ମୁଁ କ'ଣ ବନେଇବାକୁ ଯାଉଛି। ଏଇଟା ଏକଦମ ଏକ ସହଜ ରେସିପି, ଯାହାର ନାଁ ହେଉଛି ଆଳୁ ନଡ଼ିଆ ଚଟଣି। ଆପଣ ଥରେ ବନାନ୍ତୁ, ବହୁତ କମ୍ ସମୟ ମଧ୍ୟରେ ଏଇଟା ବନିଯିବ। ଦେଖନ୍ତୁ, ଏଇଠି ମୁଁ 4ଟା ଆଳୁ ନେଇଛି। ଆକୁ ଚାଲନ୍ତୁ ଭଲ ଭାବରେ ଚକଡ଼ି ନେବା। ନଡ଼ିଆ କ୍ୱାଣ୍ଟିଟି ଟିକେ ଅଧିକା ନେବେ। ଦେଖନ୍ତୁ, ମୁଁ ଏଇଠି ଆଳୁଟାକୁ ଭଲ ଭାବରେ ମିଶାଇ ନେଉଛି ଚକଟିକି। ଆପଣ ଭଲ ଭାବରେ ହିଁ ପାଲିସ୍ କରିକି ହିଁ ମିଶାଇବେ। ଆଉ ଏ ରେସିପିଟା ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବା ପାଇଁକା ବହୁତ ଟେଷ୍ଟ ଲାଗିଥାଏ। ଆପଣ ଯଦି ମୋ କଥା ବିଶ୍ୱାସ କରୁନାହାନ୍ତି, ଥରେ ବନେଇକି ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ଲାଗୁଛି। ଆଉ ସ୍ୱାଦ ଆସିବା ପାଇଁ ମୁଁ ଏଠି କିଛି ଲୁଣ ପକାଇ ନେଇଛି। ଆଉ କିଛି କରିବାର ନାହିଁ, ଚାଲନ୍ତୁ ଏବେ ଡାଇରେକ୍ଟ ଗ୍ୟାସ୍ ଅନ୍ କରିବା। ଦେଖିପାରୁଥିବେ, ମୁଁ ଏଠି ଗ୍ୟାସ୍ ଅନ୍ କଲି। ଚାଲନ୍ତୁ ଏବେ କଡ଼େଇ ବସାଇ ନେବା। କଡ଼େଇରେ 2 ଚାମଚ ତେଲ, ସୋରିଷ ତେଲ ମୁଁ ପକାଇଛି। ଏଠି ସୋରିଷ ତେଲ ପକାଇଲେ ହିଁ ଟେଷ୍ଟ ଲାଗିଥାଏ। ଆଉ ଲଙ୍କାର କ୍ୱାଣ୍ଟିଟି ମୁଁ ଟିକେ ଅଧିକା ନେଇଛି, ଯେହେତୁ ଏଇଟା ଟିକେ ରାଗ ଲାଗିବ, ସେଥିପାଇଁ ଶୁଖିଲା ଲଙ୍କା ମୁଁ 3ଟା ନେଇଛି। ଆପଣ ଚାହିଁଲେ ଆଉ ଅଧିକା ମଧ୍ୟ ନେଇପାରିବେ। ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଟିକେ ତେଲରେ ଭାଜିବେ। ଏଇଟା ଯେମିତି ଖ୍ରିସ୍ପି ହେବ, ସେଇ ଟାଇପ୍ର ହିଁ ଭାଜିବେ। ଆଉ ଏଇଠି ମୁଁ ସୋରିଷ ପକାଇଛି, କାରଣ ଫୁଟଣରେ ଯେଉଁ ମସଲା ପଡ଼ିଥାଏ, ପଞ୍ଚଫୁଟଣ, ସେଇଟା ପକାଇଲେ ପିତା ଲାଗିବ ଆଳୁରେ। ସେଥିପାଇଁକା ମୁଁ ସୋରିଷ ହିଁ ନେଇଛି। ଆପଣ ତ ସବୁବେଳେ ସୋରିଷ ହିଁ ନେବେ। ଆଉ ଟେଷ୍ଟ ଆସିବା ପାଇଁ ଟିକେ ଭୃସଙ୍ଗା ପତ୍ର ଯଦି ଥିବ, ଆପଣ ନିଶ୍ଚିନ୍ତ ପକାଇବେ। ଦେଖନ୍ତୁ, ଏଇଠି ମୁଁ ଭୃସଙ୍ଗା ପତ୍ର ପକାଇ ନେଇଛି। ଆଉ ଆକୁ ଟିକେ ଭଲ ଭାବରେ ଭାଜି ନେବେ। ବେଶୀ କଡ଼ା କରିକି ଭାଜିବେନି, ନହେଲେ ପିତା ଟାଇପ୍ର ଲାଗିବ। କିନ୍ତୁ ମୁଁ ଏଇଠି ହାଲକା ଭାଜି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ଟା ମୁଁ ଏଇଟା ବନ୍ଦ କରି ନେଉଛି। ଦେଖିପାରୁଥିବେ, ଆଉ ଏମିତି ହିଁ ହାଲକା ହିଁ ଭାଜିବେ, ବେଶୀ ମାନେ କଡ଼ା କରିବେନି। ବହୁତ ଟେଷ୍ଟି ଆଇଟମ୍ଟା ଏଇଟା, ଆପଣ ନିଶ୍ଚିନ୍ତ ଥରେ ବନାନ୍ତୁ। ଆଉ ଚାଲନ୍ତୁ ଏବେ ଗ୍ୟାସ୍ ତ ଅଫ୍ କରିନେଇଛି। ଏବେ ଖାଲି ଗରମ କରିବା ପାଇଁ ମୁଁ ଆଳୁଟା ପକାଇ ନେଉଛି। ଆଳୁଟା ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଡାଇରେକ୍ଟ କରେଇରେ ହିଁ ଆଳୁଟା ପକାଇ ନେଲି। ଆଉ ଟିକେ ପ୍ଲେଟ୍ ଘୋଡ଼େଇ ନେଉଛି, ଯାହାଫଳରେ ମୋର ଆଳୁଟା ଟିକେ ଗରମ ହେଇଯିବ। ଦେଖନ୍ତୁ, ଏଠି ଗ୍ୟାସ୍ ପୁରା ମୁଁ ବନ୍ଦ କରିଦେଇଛି। ଗ୍ୟାସ୍ ଆଦୌ ବି ଲଗେଇବେନି ଆପଣ। ଗ୍ୟାସ୍ ଲଗେଇଲେ ଆର ଟେଷ୍ଟଟା ଆସିବନି। ଏଇଟା ସିମ୍ପଲ୍ ଆଇଟମ୍ଟା, ବହୁତ କମ୍ ସମୟରେ ବି ବନିଯିବ। ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ। ଦେଖିପାରୁଥିବେ, ଏଇଠି ଚାହିଁଲେ ଆପଣ ଆକୁ କରେଇରେ ମିଶାଇ ପାରିବେ, କିନ୍ତୁ ମୁଁ ଚାହୁଁଛି ଆକୁ କାଢ଼ି ନେବି ଫାଷ୍ଟ। ଆଉ ଦେଖନ୍ତୁ, ମୁଁ ଏଠି କାଢ଼ି ନେଇଛି। ତାପରେ ନଡ଼ିଆ ପକାଇ ନେବି। ଦେଖିପାରୁଥିବେ, ସବୁ ନଡ଼ିଆ ପକାଇ ନେଉଛି ମୁଁ। ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକା ହିଁ ରଖି, ଯେହେତୁ ରେସିପିର ନାଁ ନଡ଼ିଆ ଆଳୁ ଚଟଣି, ସେଥିପାଇଁ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଆଉ ଦେଖନ୍ତୁ, ଆପଣ ଚାହିଁଲେ ଏଇଟା କରେଇରେ ପକାଇ ପାରିବେ, ନହେଲେ ଡାଇରେକ୍ଟ ଆଳୁ ଚକଡ଼ିବେ, ଫୁଟଣ ଫୁଟେଇବେ ଆଉ ଆଳୁରେ ପକାଇବେ, ତାପରେ ନଡ଼ିଆ ପକାଇକି ହାତରେ ଚକଡ଼ି ନେବେ। ଯେହେତୁ ମୋ ଆଳୁଟା ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଗ୍ୟାସ୍ଟା ଅଫ୍ କରିକି ହିଁ ଆଳୁଟା ଗରମ କରିବା ପାଇଁ ପକାଇ ଦେଇଥିଲି ଫୁଟଣ ଉପରେ। କିନ୍ତୁ ଆପଣ ସବୁବେଳେ ଗରମ ଆଳୁରେ ହିଁ କରିବେ। ଆଉ ଆଳୁ ଉପରେ ହିଁ ଫୁଟଣଟା ପକାଇବେ, ତାପରେ ନଡ଼ିଆ ପକାଇବେ। ତାକୁ ଭଲ ଭାବରେ, ଲଙ୍କାଟାକୁ ଭଲ ଭାବରେ ତେଲରେ ଭାଜି ନେବେ। ଯାହା ଚକଡ଼ିଲା ମାତ୍ରେ ସାଙ୍ଗେ ସାଙ୍ଗେ ମିଶିଯିବ ଆଳୁରେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆଳୁ ଆଉ ନଡ଼ିଆ, ଭୃସଙ୍ଗା ପତ୍ର, ସୋରିଷ ଭଲ ଭାବରେ ମିଶାଇ ନେଉଛି। ଆଉ ଏ ରେସିପିଟା ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଗରମରେ ବି ଖାଇପାରିବେ ଆଉ ରୁଟିରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଆଉ ଟିକେ ଡେକୋରେସନ୍ ପାଇଁ ନଡ଼ିଆ ଉପରେ ପକାଇ ନେଉଛି। ଆଉ କେତେ ସୁନ୍ଦର ଦେଖାଯାଉଛି! ଆଉ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟ। ଆପଣ ଥରେ ନିହାତି ବନାନ୍ତୁ, ମୋର ରିକ୍ୱେଷ୍ଟ। ଆଉ ଟେଷ୍ଟଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଏମିତି ଆପଣଙ୍କୁ ସହଜ ସହଜ ରେସିପି ହିଁ ନେଇକି ଆସିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତ please like, share, subscribe and ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ।